ଭାରତ ବନ୍ଦ ମାନେ କ'ଣ ଟ୍ରେନ୍ ବସ୍ ବନ୍ଦ, ସ୍କୁଲ ବନ୍ଦ? ଛୋଟ ଛୋଟ ବିଜନେସମ୍ୟାନ୍, ଉଠା ଦୋକାନୀ, ପାନ ଦୋକାନୀ, ଚା ଦୋକାନୀ, ପରିବା ଦୋକାନୀ, ଏମାନଙ୍କର ରୋଜିରୋଟି ସବୁ ବନ୍ଦ। ଏ ବନ୍ଦରେ କ'ଣ ଆପଣଙ୍କୁ ଲାଭ ମିଳୁଛି? ସନ୍ଧ୍ୟା ସୁଦ୍ଧା କ'ଣ ଆପଣଙ୍କର ସମସ୍ୟାର ସମାଧାନ ହେଇଯିପାରିବ? ଯଦି ସରକାର କୌଣସି ଭୁଲ କରିଛନ୍ତି, କୌଣସି ନିୟମରେ ଭୁଲ ହେଇଛି, ଆପଣଙ୍କ ସରକାରଙ୍କ ପାଖରେ ଦାବିପତ୍ର ରଖନ୍ତୁ, ସାମ୍ବିଧାନିକ ଉପାୟରେ ସଭା କରନ୍ତୁ, ସମିତି କରନ୍ତୁ, ଆନ୍ଦୋଳନ କରନ୍ତୁ। କିନ୍ତୁ ଏ ବନ୍ଦ କରିକିରି ଲାଭ କ'ଣ ପାଉଛନ୍ତି? ଦେଶର ରାଜ୍ୟର ଆର୍ଥିକ ହାନି ହେଉଛି। ପ୍ରତ୍ୟେକ ବ୍ୟକ୍ତି, ଇଣ୍ଡିଭିଜୁଆଲ ଲୋକ ହଇରାଣ ହେଉଛନ୍ତି। ସେମାନଙ୍କର ରୋଜିରୋଟି ଅସୁବିଧାରେ ପଡ଼ୁଛି। କିଏ କୁଆଡ଼େ ଯିବାର ଅଛି, ସେସବୁ ସମସ୍ୟା ଭୋଗ କରୁଛନ୍ତି। ସାଧାରଣ ଲୋକଙ୍କୁ ଅସୁବିଧାରେ ପକେଇ ଏ ବନ୍ଦର ମାନେ କ'ଣ? ଯଦି ବନ୍ଦ କରିବାର ଅଛି, ତେବେ ସରକାରୀ ଅଫିସ, ପ୍ରଧାନମନ୍ତ୍ରୀଙ୍କ ଦଫତର, ବିଭାଗୀୟ କାର୍ଯ୍ୟାଳୟ, ବିଭାଗୀୟ ମନ୍ତ୍ରୀ, ସେମାନଙ୍କ ପାଖରେ ଯାଇକି ବନ୍ଦ କରନ୍ତୁ ନା। ସାଧାରଣ ଲୋକଙ୍କୁ ହଇରାଣ କାହିଁ କରୁଛନ୍ତି? ମୁଁ ଗୋଟେ ଅନୁରୋଧ କରିବି ସରକାରଙ୍କୁ ଯେ ଭାରତ ବନ୍ଦ ନାଁରେ ଯେଉଁ ବନ୍ଦ ହେଉଛି, ତା ପାଇଁ ଏକ କଠୋର ଆଇନ ଆଣନ୍ତୁ, ଯଦ୍ୱାରା କେହି କୌଣସି ଗୋଷ୍ଠୀ, କୌଣସି ସଂଗଠନ, କୌଣସି ରାଜନୈତିକ ପାର୍ଟି ଯେମିତି ବନ୍ଦ ଡାକରା ଦେଇପାରିବେନି। ସେମାନେ ଆନ୍ଦୋଳନ କରିପାରିବେ, କୌଣସି ଜାଗାରେ ମେଳି ହେଇପାରିବେ, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ, ସାମ୍ବିଧାନିକ ଉପାୟରେ ସବୁ କରନ୍ତୁ, କିନ୍ତୁ ବନ୍ଦ କରନ୍ତୁନି। ମୋ କଥାକୁ ଯଦି ସମର୍ଥନ କରୁଛନ୍ତି, ତାହେଲେ ଗୋଟେ କମେଣ୍ଟ ନିଶ୍ଚିତ କରିବେ ଆଉ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରିବେ। ସରକାରଙ୍କ ପାଖରେ ପହଞ୍ଚୁ ଯେ ଭାରତରେ ଏମିତି ଏକ କଠୋର ଆଇନ ଆସୁ ଯେ ବନ୍ଦ ବା ଷ୍ଟ୍ରାଇକ୍ କେହି କେବେ କରିପାରିବେ ନାହିଁ।